ଶିଳ୍ପ ଶୂନ୍ୟ ଦେବଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଥାଇ ମଧ୍ୟ ଏହାର ଉନ୍ନତି ହୋଇପାରିନାହିଁ। ଏହି ପର୍ଯ୍ୟଟନସ୍ଥଳୀର ଉନ୍ନତି ହୋଇଥିଲେ ଦେବଗଡ଼ ଜିଲ୍ଲାକୁ ଅଧିକ ପର୍ଯ୍ୟଟକ ଆସିବା ସହ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରୁ ଅଧିକ ରାଜସ୍ୱ ମିଳିପାରିଥାନ୍ତା। ହେଲେ ସରକାରଙ୍କ ଉଦାସୀନତା କାରଣରୁ ଦେବଗଡ଼ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଅବହେଳିତ ହୋଇପଡ଼ିଛି, ଯେଉଁଥିପାଇଁ ପର୍ଯ୍ୟଟକ ମୁହଁ ଫେରାଉଛନ୍ତି। ଦେବଗଡ଼ବାସୀଙ୍କୁ ବିଜେଡି ସରକାରଙ୍କ ଧୋକା, ଶିଳ୍ପରୁ ନେଇ ପର୍ଯ୍ୟଟନ ସବୁ କ୍ଷେତ୍ରରେ ଅବହେଳା, ଅପାର ସମ୍ଭାବନା ସତ୍ତ୍ୱେ ନାହିଁ ନିଯୁକ୍ତି ସୁଯୋଗ, ପେଟ ପାଇଁ ଦାଦନ ମୁହାଁ ହଜାର ହଜାର ଲୋକ, ରାଜ୍ୟ ସରକାରଙ୍କ ଅପାରଗତାରୁ ଦେବଗଡ଼ବାସୀ ଭୋଗୁଛନ୍ତି ଦୁର୍ଦ୍ଦଶା। ପ୍ରାକୃତିକ ସମ୍ପଦରେ ଭରପୁର ଦେବଗଡ଼, କିନ୍ତୁ ସବୁଥିରେ ଅବହେଳିତ, ସେଥିପାଇଁ ସବୁ କ୍ଷେତ୍ରରେ ପଛୁଆ ଜିଲ୍ଲା। ବିଜୁ ଜନତା ଦଳର 24 ବର୍ଷର ଶାସନ ଭିତରେ ଦେବଗଡ଼ରେ ଗୋଟିଏ ବି ଶିଳ୍ପ ପ୍ରତିଷ୍ଠା କରିପାରିଲେନି ବିଜେଡି ସରକାର। ଅପାର ସମ୍ଭାବନା ସତ୍ତ୍ୱେ ନାହିଁ ନିଯୁକ୍ତି ସୁଯୋଗ, ଫଳରେ ପେଟ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଦେବଗଡ଼ବାସୀ। କେବଳ ଶିଳ୍ପ ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଦେବଗଡ଼ରେ ରହିଛି ଅମାପ ଅଭିବୃଦ୍ଧି ସମ୍ଭାବନା। ଜିଲ୍ଲାରେ ଥିବା 2 ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପ୍ରଧାନପାଟ ଏବଂ କୁରୁଡ଼ୁକଟ ଜଳପ୍ରପାତକୁ ଲଗାତାର ଅଣଦେଖା କରିଆସୁଛନ୍ତି ରାଜ୍ୟ ସରକାର। ଏଠାରେ ପର୍ଯ୍ୟଟକଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା, ଫଳରେ ଏଠାକୁ ଆସୁନାହାନ୍ତି ଅଧିକ ସଂଖ୍ୟାରେ ପର୍ଯ୍ୟଟକ। ସ୍ଥାନୀୟ ଲୋକଙ୍କ ରୋଜଗାରର ବାଟ ବି ବନ୍ଦ ହୋଇଯାଇଛି। ସେ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିଧାନସଭାରେ ବହୁତ ଥର ଉପସ୍ଥାପନ କରାଗଲା, କିନ୍ତୁ ପର୍ଯ୍ୟଟନସ୍ଥଳୀର ବିକାଶ ହେଲା ନାହିଁ। ଆମେ ଚାହୁଁଥିଲୁ ଏ ପର୍ଯ୍ୟଟନସ୍ଥଳୀମାନଙ୍କୁ ମିଶେଇକିରି ବିକାଶ କରିକି ତାକୁ ଗୋଟେ ଶିଳ୍ପ ମାନ୍ୟତା ଦେବା ଲାଗି, ପର୍ଯ୍ୟଟନ ଶିଳ୍ପ ମାନ୍ୟତା ଦେଇକିରି ଏ ଦେବଗଡ଼ ଜିଲ୍ଲାର ବିକାଶ ହୋଇପାରିବ। ତେଣୁ ଏଠି ହେଉଛି ପଲ୍ୟୁସନ୍ ଫ୍ରି ପର୍ଯ୍ୟଟନସ୍ଥଳୀ, ଆମର ପ୍ରଧାନପାଟ କୁରୁଡ଼ୁକଟ ଏଇ ଉଭୟ ଫାଷ୍ଟ, ସେକେଣ୍ଡଲି ଆଉ ଅନ୍ୟାନ୍ୟ ଗୁଡ଼ାକ ଅଛି, କିନ୍ତୁ ଏଇ 2 ପ୍ରଥମ ଥିଲା, କାହିଁକି ନା ଦେବଗଡ଼ର ପରିଚୟଟା ହେଉଛି ପ୍ରଧାନପାଟକୁ ନେଇକିରି ପର୍ଯ୍ୟଟନର ବିକାଶ ହୋଇପାରନ୍ତା। ତେବେ ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଦେବଗଡ଼ ମୁଁ ଭାବୁଛି ଓଡ଼ିଶାର ସବୁଠୁ ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତା। ସରକାର ଏଥିପ୍ରତି ଯଦି ଦୃଷ୍ଟି ଦିଅନ୍ତେ ଏବଂ ପର୍ଯ୍ୟଟନ ର ବିକାଶ କରିପାରନ୍ତେ, ପର୍ଯ୍ୟଟନ ଶିଳ୍ପ ପାଇଁ ସ୍ୱତନ୍ତ୍ର ଅନୁଦାନ ଦେଇକରି ବିକାଶ କରିପାରନ୍ତେ, ତେବେ ଦେବଗଡ଼ର ବହୁତ ଉନ୍ନତି ହୋଇପାରନ୍ତା। ଦେବଗଡ଼ ଜିଲ୍ଲାରେ ଏଇଟା ଗୋଟିଏ ବୋଲି ୱାଟରଫଲ୍ ଟାଉନ୍ରେ ଆଜ୍ଞା, ତାପରେ କ'ଣ ରହୁଛି ଆମର ଏଇଟା ପଶ୍ଚିମ ଓଡ଼ିଶାରେ ରହୁଛି ବୋଲି ଆମର ସରକାର ପୁରା ଅଣଦେଖା କରୁଛନ୍ତି। ସରକାରକୁ ଅନୁରୋଧ କରୁଛି ଯେ ପ୍ରଧାନପାଟ ଆମର ଦେବଗଡ଼ ପ୍ରଧାନପାଟ ହେଉଛି ଦେବଗଡ଼ବାସୀଙ୍କର ଗୋଟେ ଗର୍ବ, ସେଇ ପ୍ରଧାନପାଟ ପାଇଁ କିଛି କାମ କରନ୍ତୁ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପ୍ରଧାନପାଟର ସ୍ରୋତ କମିବାକୁ ଲାଗିଛି, ବୋଧ ହୁଏ ଆଉ ବର୍ଷେ 2 ପରେ ବନ୍ଦ ହୋଇଯିବ। ସେଥିପାଇଁ ସରକାରର କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ନା ଫରେଷ୍ଟର ନା ସରକାରର ରାଜ୍ୟ ସରକାରର କାହାରି କିଛି ଏତା ପ୍ରତି ଗୁରୁତ୍ୱ ନାହିଁ। ଜିଲ୍ଲାର ଅନ୍ୟ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ କୁରୁଡ଼ୁକଟ ଝରଣା, ଏଠାକୁ ଯିବା ପାଇଁ ଭଲ ରାସ୍ତାଟିଏ ବି ନାହିଁ। ଏ ସ୍ଥାନକୁ ଆଡ଼ ଆଖିରେ ବି ଚାହୁଁନାହିଁ ପର୍ଯ୍ୟଟନ ବିଭାଗ, ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକ ମୌଳିକ ସୁବିଧା ବି ନାହିଁ। ଅନ୍ୟପଟେ ଏ ସ୍ଥାନ ପାଲଟିଛି ଅସାମାଜିକଙ୍କ ଆଡ୍ଡାସ୍ଥଳୀ। ଏହି ସ୍ଥାନରୁ ହିଁ ରାଜ୍ୟରେ ପ୍ରଥମେ ହୋଇଥିଲା ବିଦ୍ୟୁତ୍ ଉତ୍ପାଦନ, କିନ୍ତୁ ସରକାରଙ୍କ ଅବହେଳା ଯୋଗୁଁ ଏହି ସ୍ଥାନ ଅବହେଳିତ ହୋଇପଡ଼ିଛି। ପ୍ରଧାନପାଟ ଯେଉଁଠି ଜିନିଷଟା ଦେଖିବା ପାଇଁ ଆସୁ, ପାଣି ପଡୁଛି କରିକି ସେଇଟା ତ ଭଲ ଲାଗେ ଓବିୟସ୍ଲି, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ରହୁନି, ଖରାଦିନେ ପାଣି ପିଇବା ପାଣି ଏଠି ସଫିସିଏଣ୍ଟ, କିନ୍ତୁ ପିଇବା ପାଇଁ ନୁହେଁ ନା, ସେଇଟା ପ୍ରୋବ୍ଲେମ, ପରିଷ୍କାର ପରିଚ୍ଛନ୍ନ ନାହିଁ। ପ୍ରଧାନପାଟ ତ ଆଗରୁ ବହୁତ ଥର ଆସିଛୁ, କିନ୍ତୁ ମେନ୍ଲି ଆମେ ବହୁତ ଦୂରରୁ ଆସିଛୁ, ଖରାଦିନେ ତଣ୍ଟି ଶୁଖିଯାଉଛି ଲୋକମାନଙ୍କ, ସେଠି ପାଣି ଟିକେ ସୁବିଧା ନାହିଁ, ମେନ୍ଲି ଲେଡିଜ୍ ମାନଙ୍କ ପାଇଁ ଗୋଟେ ୱାଶରୁମ୍ର ସୁବିଧା ନାହିଁ। 30 ପୂର୍ବରେ ଯାହା ଥିଲା ଏବେ ମୁଁ ସେମ୍ ସେଇ ଜିନିଷ ହିଁ ଦେଖୁଛି, କିଛି ଡେଭଲପ୍ ନାହିଁ, କେବଳ କିଛି ଜାଗାରେ କଲର୍ ଫଲର୍ କରିଦେଇକି ଚୌତରା ବନେଇ ଦେଇଛନ୍ତି, ତା ବ୍ୟତୀତ ଆଉ କିଛି ହିଁ ନାହିଁ। ଏଠି ପାଣି ଯେହେତୁ ଅଛି, ଆମେ ପାଣିକୁ ନେଇକି ବହୁତ ଜିନିଷ ବନେଇ ପାରିବା, ଯେମିତି ୱାଟର ପାର୍କ, ଡ୍ୟାନ୍ସିଂ ୱାଟର, ବହୁତ ଜିନିଷ ଆମେ ବନେଇ ପାରିବା, ଏଗୁଡ଼ାକ ଏଠି କିଛି ଡେଭଲପ୍ ନାହିଁ। ପୋଲିସ ନହେଲେ ସିକ୍ୟୁରିଟିର ବ୍ୟବସ୍ଥା ହେବା କଥା, କାହିଁକିନା ଯେଉଁ ସିକ୍ୟୁରିଟି ଏଠି ମଦ ମାନେ ମଦ ପିଉଛନ୍ତି, କମ୍ ସେ କମ୍ ସେମାନଙ୍କୁ ତ ବାରଣ କରିପାରିବେ, ଯେଉଁମାନେ ମଦ ପିଇ କାଚ ପକାଉଛନ୍ତି ସେମାନଙ୍କୁ ତ ବାରଣ କରିପାରିବେ, ତେଣୁ ଏଇଗୁଡ଼ାକ ସୁବିଧା ନିହାତି ଦରକାର। ଜିଲ୍ଲାରେ ଭରପୁର ପ୍ରାକୃତିକ ସମ୍ପଦ, ପର୍ଯ୍ୟଟନ ଶିଳ୍ପ ପାଇଁ ଅପାର ସମ୍ଭାବନା, ହେଲେ ରାଜ୍ୟର ଅପାରଗ ସରକାର ଯୋଗୁଁ ଏଠି ପଡ଼ିନାହିଁ ବିକାଶର ପାଦ। ଦେବଗଡ଼ରୁ କ୍ୟାମେରାମ୍ୟାନ୍ ଉମେଶଙ୍କ ସହ ନିର୍ମାଲ୍ୟ ପ୍ରସାଦ ସାହୁ ଏବଂ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।